ରାଜ୍ୟରେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପୂର୍ବରୁ ଆଜି ଓଡ଼ିଶାରେ ଶେଷ ଥର ପାଇଁ ପ୍ରଚାର କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବାରିପଦାରେ ବିଶାଳ ଜନସଭାକୁ ସମ୍ବୋଧିତ କରିବା ସହ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଧାନମନ୍ତ୍ରୀ ପ୍ରଚାର କରିଛନ୍ତି। ସେ କହିଛନ୍ତି ପାଞ୍ଚ ଦଶକ ପରେ ଲଗାତାର ତୃତୀୟ ଥର ପୂର୍ଣ୍ଣ ବହୁମତ ସରକାର ଗଢ଼ିବାକୁ ଦେଶବାସୀ ନିର୍ଣ୍ଣୟ ନେଇଛନ୍ତି। ଆଗାମୀ ପାଞ୍ଚ ବର୍ଷରେ ଭାରତ ଅନେକ କ୍ଷେତ୍ରରେ ଆତ୍ମନିର୍ଭର ପାଲଟିବ ଆଉ ଏହାର ସିଧାସଳଖ ଲାଭ ଓଡ଼ିଶାକୁ ମିଳିବ। ଏହା ସହ ସେ କହିଛନ୍ତି ଜୁନ୍ ଦଶରେ ବିଜେପିର ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ଶପଥ ନେବେ। ବାଲେଶ୍ୱରରେ ବର୍ଷିଲେ ମଲ୍ଲିକାର୍ଜୁନ ଖଡ୍ଗେ। ବାଲେଶ୍ୱର ମାଟିରୁ ବିଜେପିକୁ କଡ଼ା ଟାର୍ଗେଟ୍ କରି ସେ କହିଛନ୍ତି ଆମକୁ ଦେଶରୁ ବିଜେପିକୁ ହଟାଇବାକୁ ପଡ଼ିବ, ନଚେତ୍ ଆମ ସମ୍ବିଧାନ ଏବଂ ଲୋକତନ୍ତ୍ର ବିପଦରେ ପଡ଼ିଯିବ। ଆଉ ଯଦି ସମ୍ବିଧାନ ଏବଂ ଲୋକତନ୍ତ୍ର ବିପଦରେ ରହିବ ତେବେ ଆମ ଭବିଷ୍ୟତ ମଧ୍ୟ ବିପଦରେ ରହିବ, ତେଣୁ ବିଜେପିକୁ ହଟାଇବା ଜରୁରୀ। ରାଜ୍ୟରେ ଅସମ୍ଭାଳ ହେଲାଣି ଗ୍ରୀଷ୍ମ ପ୍ରବାହ। ଅସହ୍ୟ ଖରା ଓ ଗୁଳୁଗୁଳିକୁ ନେଇ ସତର୍କ କରାଇଲା ପାଣିପାଗ ବିଭାଗ। ବିଶେଷ କରି ପଶ୍ଚିମ ଓଡ଼ିଶା ପାଇଁ ଭୀଷଣ ଗ୍ରୀଷ୍ମ ପ୍ରବାହ ନେଇ ଚେତାବନୀ ଦିଆଯାଇଛି। ରାଜ୍ୟରେ ଆହୁରି ଦୁଇ ଦିନ ଯାଏ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେବ। ସେପଟେ ଆଜି ଦିନ ତିନିଟା ସୁଦ୍ଧା 45.6 ଡିଗ୍ରୀ ସହ ସବୁଠୁ ଉତ୍ତପ୍ତ ସହର ପାଲଟିଥିଲା ଝାରସୁଗୁଡ଼ା। ସେହିପରି ସମ୍ବଲପୁରରେ 45.5 ଡିଗ୍ରୀ, ରାଉରକେଲାରେ 43.6 ଡିଗ୍ରୀ, କେନ୍ଦୁଝରରେ 41.1 ଡିଗ୍ରୀ ଏବଂ ଭୁବନେଶ୍ୱରରେ 40.7 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ବିଧାୟକ ପ୍ରଶାନ୍ତ ଜଗଦେବ ଅସୁସ୍ଥ, ତାଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ପ୍ରଶାନ୍ତଙ୍କୁ ଏସ୍ସିବିର ମେଡିସିନ୍ ୱାର୍ଡରେ ଆଇସିୟୁରେ ରଖାଯାଇ ଚିକିତ୍ସା କରାଯାଉଛି। ପ୍ରଶାନ୍ତଙ୍କର ରକ୍ତଚାପ ବଢ଼ିଯାଇଥିବା ବେଳେ ସୁଗାର ଲେବଲ ଅଧିକ ରହିଛି, ତେବେ ଚିକିତ୍ସା ପରେ ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ଜଣାପଡ଼ିଛି। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ ବିଜାପୁର ଜଙ୍ଗଲରେ ପୋଲିସ ମାଓବାଦୀ ମଧ୍ୟରେ ଗୁଳି ବିନିମୟ। ପୋଲିସ ଏନକାଉଣ୍ଟରରେ ଜଣେ ମହିଳା ମାଓବାଦୀ ସମେତ ଦୁଇ ହାର୍ଡକୋର ମାଓବାଦୀ ନିହତ ହୋଇଛନ୍ତି। ଘଟଣାସ୍ଥଳରୁ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ କରିଛି ପୋଲିସ। ଯୁକ୍ତ ତିନି ନାମଲେଖା ପାଇଁ ଜୁନ୍ ପ୍ରଥମ ସପ୍ତାହରୁ ଆରମ୍ଭ ହେବ ଆବେଦନ ପ୍ରକ୍ରିୟା। ଅନଲାଇନ୍ ଜରିଆରେ ଆବେଦନ କରିପାରିବେ ଛାତ୍ରଛାତ୍ରୀ। ରାଜ୍ୟର ସରକାରୀ ତଥା ବେସରକାରୀ ମହାବିଦ୍ୟାଳୟରେ ୟୁଜି ପାଠ୍ୟକ୍ରମରେ ଆଡମିସନ ନେବାକୁ ଚାହୁଁଥିବା ଛାତ୍ରଛାତ୍ରୀମାନେ www.samsodisha.gov.in ରେ ଆବେଦନ କରିପାରିବେ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ସୁପ୍ରିମକୋର୍ଟଙ୍କ ଝଟକା। ଅନ୍ତରୀଣ ଜାମିନ ଆବେଦନକୁ ଆଉ 7 ଦିନ ବୃଦ୍ଧି କରିବା ଆବେଦନକୁ ଖାରଜ କରିଦେଇଛନ୍ତି ସର୍ବୋଚ୍ଚ ଅଦାଲତ। ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଇ ଆଉ ସପ୍ତାହେ ଜାମିନ ପାଇଁ ଆବେଦନ କରିଥିଲେ କେଜରିୱାଲ, କିନ୍ତୁ ସୁପ୍ରିମକୋର୍ଟ ଏହାକୁ ନାକଚ କରିବା ପରେ ଜୁନ୍ 2 ତାରିଖରେ କେଜରିୱାଲ ପୁଣି ଜେଲ୍ ଯିବା ନିଶ୍ଚିତ ହୋଇଛି। ଜୟପୁର ସହରରେ ଗୁଟ୍କା ବ୍ୟବସାୟୀମାନଙ୍କ ପ୍ରତିଷ୍ଠାନରେ ଚଢ଼ାଉ। ଜବତ ହେଲା ବିପୁଳ ପରିମାଣର ଗୁଟ୍କା, ଭାଙ୍ଗ, ବିଡ଼ି ଓ ତମାଖୁ, ଯାହାର ମୂଲ୍ୟ ପ୍ରାୟ 1 ଲକ୍ଷ ଟଙ୍କାରୁ ଅଧିକ ହେବ। ଜବତ ଗୁଟ୍କା ସବୁ ନବରଙ୍ଗପୁର ଓ କଳାହାଣ୍ଡିରୁ ଆସୁଥିବା ଜଣାପଡ଼ିଛି। ସବୁଠୁ ବଡ଼ କଥା ହେଲା ଏଥିରେ କିଛି ନକଲି ଦ୍ରବ୍ୟ ଥିବା ଜଣାପଡ଼ିଛି, ଯେଉଁଥିପାଇଁ ସେ ଦୋକାନ ଗୁଡ଼ିକୁ ସିଲ୍ କରିଦିଆଯାଇଛି।